କେଉଁ ଗମ୍ଭୀରାରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଣ୍ଡୁଳି ବୋଟ୍ ଟ୍ରାଜେଡ଼ିରେ କାହିଁକି ଚୁ ଅରିନ୍ଦମ ସୀତାରାମ ଆଉ ଦନ୍ତ ହାତୀର ଜୀବନ କ'ଣ ମୂଲ୍ୟହୀନ ରାତିରେ ନିଆଁହୁଳା ଲଗାଇ ହାତୀକୁ ନଦୀ ଭିତରକୁ କିଏ ପଠାଇଲା କିଏ କଲା ଅବହେଳା ଆଉ କିଏ ଦାୟୀ ସିନିୟର ରିପୋର୍ଟର ଅରିନ୍ଦମ ଦାସ ଓଡ୍ରାଫ ଯବାନ ସୀତାରାମ ମୁର୍ମୁ ଆଉ ଏ ଦନ୍ତା ହାତୀ ମୁଣ୍ଡୁଳି ବୋଟ୍ ଟ୍ରାଜେଡ଼ିରେ ଦୁଇ ଜଣଙ୍କର ଜୀବନ ହେଲା ହାତୀ ବି ବଞ୍ଚିଲାନି ସେ ଛାତି ଥରା ଦୃଶ୍ୟ ବିଚଳିତ କରୁଛି ରାଜ୍ୟବାସୀଙ୍କୁ ଏପଟେ କିନ୍ତୁ ଜଙ୍ଗଲ ମନ୍ତ୍ରୀ ଚୁପ୍ ଜଙ୍ଗଲ ବିଭାଗ ବି ଚୁପ୍ ଶୁଣନ୍ତୁ ଓଡ୍ରାଫ ଟିମ୍ ଅପରେସନ ଗଜରାଜ ପାଇଁ ବ୍ରିଜ୍ ନିକଟରେ ପହଞ୍ଚିବା ଆଗରୁ କ'ଣ କହୁଛନ୍ତି ଆଠଗଡ଼ର ରେଞ୍ଜର ମାନେ ଟିକେ ହାଲିଆ ହେଇଯାଇଛି କିନ୍ତୁ ଠିକ୍ ଅଛି ଯେହେତୁ ଏଠି ଲୋକମାନେ ଗ୍ୟାଦରିଂ ହେଇଗଲେ ସେଇଟା ପ୍ରୋବ୍ଲେମ ହଉଛି ଆମେ ଅଲରେଡି ପୁଲିସ ଷ୍ଟାଫ ବି ସବୁ ମଗେଇଛୁ ତ ଆମେ ସବୁ ଗ୍ୟାଦରିଂକୁ ମାନେ କମ କରିବା ଚେଷ୍ଟା ଚାଲିଛି ମ୍ୟାଡମ କେତେ ସମୟ ଭାବୁଛନ୍ତି ଏକ୍ସପେକ୍ଟେସନ କେତେ ଅଛି ଯେ କେତେବେଳେ ବାହାରିବ ଆମକୁ ଲାଗୁଛି ଦେଢ଼ ଘଣ୍ଟା ଦୁଇ ଘଣ୍ଟା ଭିତରେ ଆମେ କରିପାରିବୁ ମ୍ୟାଡମ କହୁଛନ୍ତି ରଣନୀତି ପ୍ରସ୍ତୁତ ଏବେ ବଡ ପ୍ରଶ୍ନ ପ୍ରଶ୍ନ ନମ୍ବର ଏକ କ'ଣ ରଣନୀତି ପ୍ରସ୍ତୁତ କରିଥିଲା ବନ ବିଭାଗ ପ୍ରଶ୍ନ ନମ୍ବର ଦୁଇ ଓଡ୍ରାଫ ବୋଟ୍ରେ ବନ ବିଭାଗ କର୍ମଚାରୀ କାହିଁକି ନଥିଲେ କାହା ନିର୍ଦ୍ଦେଶରେ ଓଡ୍ରାଫ କାମ କରୁଥିଲା ପ୍ରଶ୍ନ ନମ୍ବର ତିନି ଓଡ୍ରାଫ ଟିମ୍ର ହାତୀ ଘୋଡ଼ାଇବାର ଦକ୍ଷତା ରହିଛି କି ପ୍ରଶ୍ନ ନମ୍ବର ଚାରି ହାତୀ ନଦୀରେ ପଶିଲା ନା ନିଆଁହୁଳା ଓ ବାଣ ଫୁଟାଇ ବନ ବିଭାଗ ହାତୀକୁ ନଦୀ ଭିତରେ ପଶିବା ପାଇଁ ବାଧ୍ୟ କଲା ଦେଖନ୍ତୁ ଏ ଦୃଶ୍ୟକୁ ବନ ବିଭାଗର କର୍ମଚାରୀ ହିଁ ନିଆଁ ଲଗାଉଛନ୍ତି ପ୍ରଶ୍ନ ନମ୍ବର ପାଞ୍ଚ କଟକଣା ପରେ ବି ବନ ବିଭାଗ କାହିଁକି ବାଣ ଓ ନିଆଁହୁଳା ବ୍ୟବହାର କଲା ବନ ବିଭାଗ ସେଠି ରାତିରେ ପରଦିନ ଯେଉଁଦିନ ରାତିରେ ଏଠାରେ ପଶିଲେ ବନ ବିଭାଗଙ୍କର ବାଣ ଫୁଟେଇକି ମାନେ ହାତୀକି ନଦୀ ମହାନଦୀରେ ପୁରିବା କ'ଣ ଆବଶ୍ୟକ ତାଙ୍କର ଥିଲା ଆଠଗଡ଼ ଡିଏଫଓ ଗୋପୀନାଥ ସୁଦର୍ଶନ ଯାଦବଙ୍କ ପାଖରେ ନାହିଁ ଉତ୍ତର ପିସିସିଏଫ୍ କହିଛନ୍ତି କେଉଁ ପରିସ୍ଥିତିରେ ହାତୀ ମଲା ତାର ତଦନ୍ତ ହେବ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ହାତୀ ମହାନଦୀ କ୍ରସ୍ କରିବାଟା କିଛି ନୂଆ କଥା ନୁହଁ ସେମାନେ ଖରାଦିନେ କ୍ରସ୍ କରନ୍ତି ବର୍ଷା ଦିନେ କାହିଁ ଗଲେ ଯିବା ଆସିବା କାହିଁକି ହେଲା ବର୍ତ୍ତମାନ ସେଇଟାକୁ ଡିପାର୍ଟମେଣ୍ଟ ଦେଖନ୍ତୁ ରିସର୍ଚ୍ଚ ନାଁରେ ବଡ଼ ବଡ଼ ଇକ୍ୱିପମେଣ୍ଟ ଆଣିକି ଫଣ୍ଡ ୟୁଟିଲାଇଜ୍ କରିବା ପାଇଁ ଜନ୍ତୁମାନଙ୍କୁ ଆମେ ହଇରାଣ କରିବା ଉଚିତ ନୁହଁ ଯେଉଁ ଟ୍ରାଙ୍କୁଲାଇଜେସନ୍ ପାଇଁ ଯେଉଁ ପଦକ୍ଷେପ ନିଆହେଇଛି ସପ୍ତାହେ ଖଣ୍ଡେ ଭିତରେ ତ ସବୁ ତାପରେ ଆମେ ଦେଖୁଛୁ ଯେ ଲାର୍ଜ ସ୍କେଲରେ 17-18 ହାତୀ ବୁଲୁଛନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖିଛୁ ସେଠି ଗୋଟେ ନ୍ୟାଚୁରାଲ ଘଟଣା ଭଳିଆ ମାନେ ପାଣିଟା ବେଶୀ ଥିଲା ସେଥିରେ ସେ ବୋହିକରି ପଳେଇଲେ ସେଇଟା ତ ବର୍ତ୍ତମାନ ସୁଦ୍ଧା ଲାଗୁଛି କିନ୍ତୁ ତଦନ୍ତ ଚାଲିଛି ଯଦି କାହାର ସେଥିରେ କିଛି ଇଏ ଥିବ ଅବହେଳା ଥିବ ତାହେଲେ ତା ଉପରେ ନିଶ୍ଚୟ କିଛି ନା କିଛି ତାଙ୍କର ଡିପାର୍ଟମେଣ୍ଟ ତା ଉପରେ ତଦନ୍ତ କରୁଛୁ ମୁଁ ତା ଉପରେ କିଛି କହିବାକୁ ଏ ପରିସ୍ଥିତିରେ ଚାହୁଁନି ବନ ବିଭାଗର ଅବହେଳାରୁ ଚାଲିଗଲା ଦନ୍ତାର ଜୀବନ ରାଜ୍ୟର ଅସୁରକ୍ଷିତ ଗଜରାଜ ନଜର ପକାନ୍ତୁ ଏ ତଥ୍ୟ ଉପରେ ଗତ ଚାରି ଦଶନ୍ଧି ଭିତରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିବା ବଦଳରେ କମିବାରେ ଲାଗିଛି 1979 ହାତୀ ଗଣନା ଅନୁସାରେ ରାଜ୍ୟରେ 2044 ହାତୀ ଥିଲେ 2017 ରାଜ୍ୟରେ ହାତୀ ସଂଖ୍ୟା ପହଞ୍ଚିଛି 1976 ସରକାରୀ ତଥ୍ୟ କହୁଛି 2010-2021 ମାର୍ଚ୍ଚ ମାସ ମଧ୍ୟରେ ମୋଟ 843 ହାତୀଙ୍କ ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ 2011-2020 ମଧ୍ୟରେ 715 ଜଣଙ୍କ ମୃତ୍ୟୁ ହୋଇଛି ଏପଟେ ମୁଣ୍ଡୁଳିରେ ଦନ୍ତା ହାତୀ ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଜାତୀୟ ବନ୍ୟଜନ୍ତୁ ବୋର୍ଡକୁ ଚିଠି ଲେଖିଛନ୍ତି ରାଜ୍ୟ ପଶୁ କଲ୍ୟାଣ ବୋର୍ଡ ସଦସ୍ୟ ବିଶ୍ୱଜିତ ପ୍ରଧାନ ଆମେ ଏଠି ପ୍ରଶ୍ନ କରିବା କଥା ଯେ ହାତୀ କାହିଁକି ବଢ଼ିଲା ପାଣିକି ଗଲା ଯାହାଫଳରେ କି ଦୁଃଖଦ ମୃତ୍ୟୁ ଆଜି ହାତୀର ହେଲା ତା ସହିତ ଆମେ ଗୋଟେ ଅମୂଲ୍ୟ ଜୀବନ ମଧ୍ୟ ହରାଇଲେ ତେଣୁ ଏଠି ବି ବନ ବିଭାଗର କେଉଁଠି ନା କେଉଁଠି ଦୁର୍ବଳତା ରହିଯାଉଛି ଯେଉଁ ଆମ ହାତୀର ଗତିବିଧିକୁ ମନିଟରିଂ କରିବାର ଯେଉଁ ଟିମ୍ ଅଛି ଆମର ଥାଏ ସେମାନେ ଠିକ୍ରେ ବୋଧେ ତାଙ୍କ ଭୂମିକାକୁ ଲିଭେଇ ନାହାନ୍ତି ଏବେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜବାବ ରଖନ୍ତୁ କେଉଁ କାରଣରୁ ହେଲା ମୁଣ୍ଡୁଳି ବୋଟ୍ ଟ୍ରାଜେଡ଼ି କାହିଁକି ହାତୀକୁ ଉଦ୍ଧାର କରିପାରିଲାନି ବନ ବିଭାଗ କାହିଁକି ଗଲା ଅନ୍ୟ ଦୁଇ ଜଣଙ୍କ ଜୀବନ ଏହା ତଦନ୍ତ ନାଁରେ ମିଳିମିଶି ଚାପି ଦେବାର ଷଡ଼ଯନ୍ତ୍ର ନୁହେଁ ତ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ କଟକରୁ ଇମ୍ରାନ ଖାନ ଓ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍